ବବଲି କାଣ୍ଢେଇର ଗୋଡ଼ ନାହିଁ ରେ କଣ୍ଢେଇ କେମିତି ଚାଲିବ କଣ୍ଢେଇ କେମିତି ଚାଲିବ ବଗର ଗୋଡ଼ ଲଗାଇ ଏମିତି ଚାଲିବ ବଗର ଗୋଡ଼ ଲଗାଇ ଏମିତି ଚାଲିବ ବବଲି କାଣ୍ଢେଇର ହାତ ନାହିଁ ରେ କଣ୍ଢେଇ କେମିତି ଲେଖିବ କଣ୍ଢେଇ କେମିତି ଲେଖିବ ମଣିଷର ହାତ ଲଗାଇ ଏମିତି ଲେଖିବ ମଣିଷର ହାତ ଲଗାଇ ଏମିତି ଲେଖିବ ବବଲି କାଣ୍ଢେଇର ଆଖି ନାହିଁ ରେ କଣ୍ଢେଇ କେମିତି ଦେଖିବ କଣ୍ଢେଇ କେମିତି ଦେଖିବ ପେଚାର ଆଖି ଲଗାଇ ଏମିତି ଦେଖିବ ପେଚାର ଆଖି ଲଗାଇ ଏମିତି ଦେଖିବ ବବଲି କାଣ୍ଢେଇର ପାଟି ନାହିଁ ରେ କଣ୍ଢେଇ କେମିତି ଖାଇବ କଣ୍ଢେଇ କେମିତି ଖାଇବ ବାଘର ପାଟି ଲଗାଇ ଏମିତି ଖାଇବ ବାଘର ପାଟି ଲଗାଇ ଏମିତି ଖାଇବ ବବଲି କାଣ୍ଢେଇର ନାକ ନାହିଁ ରେ କଣ୍ଢେଇ କେମିତି ଶୁଙ୍ଘିବ କଣ୍ଢେଇ କେମିତି ଶୁଙ୍ଘିବ ହାତୀର ନାକ ଲଗାଇ ଏମିତି ଶୁଙ୍ଘିବ ହାତୀର ନାକ ଲଗାଇ ଏମିତି ଶୁଙ୍ଘିବ